आज ମୁଁ କୋଟିପତି ହେଇତେ ରହିବନି କ'ଣ ହେଲା ମୋ ସାଙ୍ଗରେ ଆପଣ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟା ଫୁଲ୍ ୱାଚ୍ କରନ୍ତୁ। ଗୋଟେ ପଳେଇ ଆସିଥିଲି ବର୍ତ୍ତମାନ ଟିକେ ହେୟାର କଟ୍ କରିତେ। ହେୟାର କଟ୍ ବହୁତ ଚୁଟି ବଡ଼ ବଡ଼କା ହେଇଥିଲା ତ ହେୟାର କଟ୍ କରିତେ ପଡ଼ିବ ଭାଇ, ନହେଲେ ଝିଅମାନେ କ'ଣ ଲାଇକ୍ କରିବେ ନା। ହେୟାର କଟ୍ ସରିଯାଇଛି। ହେୟାର କଟ୍ ସରିଲା ପରେ ଟିକେ ଯିବା ମୋ ଗ୍ରୀନ୍ ହଲ୍କୁ ଟିକେ ତେଲ ପେଇତେ। ହଁ ସାଙ୍ଗରେ ବହୁତ ଦିନ ହେଲାଣି ସେ ତେଲ ପିଇନେ ତ ତେଲ ପେଇତେ ତାକୁ ଦବା। ତାପରେ ଟିକେ ପଳେଇ ଆସିଥିଲି ଜନସେବା କେନ୍ଦ୍ରକୁ। ଜନସେବା କେନ୍ଦ୍ର ଆସିଥିଲି, ମୋର ଆଜି ସେଲେରୀ ଆସିଥିଲା ତ ମୁଁ ପଇସା ଉଠେଇତେ ଆସିଥିଲି। କେତେ ଅଛି ଜାଣିବାକୁ ଚାହୁଁଛି ଯଦି କମେଣ୍ଟ କରନ୍ତୁ। ବର୍ତ୍ତମାନ ଟିକେ ଛାତକୁ ପଳେଇ ଆସିଥିଲି। ଛାତ ୱେଦର ବହୁତ ବଢ଼ିଆ ଥିଲା, ମସ୍ତ ଥିଲା ଛାତ ଉପରେ ୱେଦରଟା। ଭାବିଲି ଟିକେ ଏକ୍ସରସାଇଜ କରିଦେବା। ମୁଁ ଯେତେବେଳେ ଏକ୍ସରସାଇଜ କରୁଛି, ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଏମିତି କଣ୍ଟେଣ୍ଟ ଦେଖିବା ପାଇଁ। ତ ଟିକେ ଆସିଥିଲି ଦୋକାନ ଭିତରେ, ବହୁତ ଜୋରସେ ଝାଳ ହେଉଥିଲା କାରଣ ଫ୍ୟାନ୍ ନାହିଁ ନା ଦୋକାନ ଭିତରେ। ତ ମୋତେ ଗୋଟେ ଏଇ ବସତେ ବସତେ ଗୋଟେ ଜିନିଷ ମୋତେ ମିଳିଲା। ଚାଲିए ଦେଖିବା କ'ଣ ସେ ଜିନିଷଟା। ଦେଖତେ ଦେଖତେ ଏଇଟା କ'ଣ ଜିନିଷଟା ଦେଖିଲାକୁ ଭାଇ ସାହେବ ଏଇଟା ଗୋଟେ ନକ୍ସା ଟାଇପ୍ର ମୋତେ ଦେଖାଉଛି, ଯାହାକି ଗୋଲ୍ଡ ଅଛି ତାର। ଚାଲ ଏଇଟାକୁ ଦେଖିବା, ଖୋଜିକି ଦେଖିବା ଏଠି କ'ଣ ଅଛି କିସ ନାହିଁ। ଚାଲ ଯିବା ଖୋଜତେ। ଭାଇ ସାର୍ ମତେ ଆହୁରି ଉପରେ ଡାଉଟ୍ ଅଛି, କାରଣ ଏଇଟା ସେଇଭଳିଆ ଜିନିଷ ଥିଲା। ଓ ଭାଇ ଏଇଟା କ'ଣ ଭାଇ, ମତେ ଗୋଲ୍ଡ ପ୍ଲେଟ୍ ମିଳିଛି ଭାଇ ସାହେବ। ଭାଇ ମୁଁ ଲକ୍ ଆଜି, ମୁଁ ତ କୋଡରପଟି ହେଇନି, ମୁଁ ତ ମିଲିୟନର ହେଇନି ଭାଇ ସାହେବ, ମତେ ଗୋଲ୍ଡ ମିଳିଗଲା। ବାକି ଏଇଟା ଭିଡ଼ିଓ ଫେକ୍ ଭିଡ଼ିଓ। ଏଇଟା ହଉଛି ଗୋଟେ ଗୋଲ୍ଡର ପ୍ଲେଟ୍, ଏଇଟା ଖାଲି